ଆପଣମାନଙ୍କୁ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏଇ ଭିଡ଼ିଓଟି ଦୀପାବଳି ଉପଲକ୍ଷେ ତିଆରି କରିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆପଣମାନେ ଜାଣିଛନ୍ତି, ଦୀପାବଳି ଏମିତି ଏକ ପର୍ବ, ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଏକ ପ୍ରସିଦ୍ଧ ପର୍ବ। ଏ ଦୀପାବଳିର ମୁଖ୍ୟ ଆକର୍ଷଣ ଥାଏ ବାଣ ଫୁଟାଇବା। ଯେଉଁ ବାଣ ଫୁଟାଇବା ବେଳେବେଳେ ଅସାବଧାନତା ଯୋଗୁଁ ବହୁ ଧନ ଜୀବନ ନଷ୍ଟ ହୋଇଥାଏ। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ସଚେତନତା ଉଦ୍ଦେଶ୍ୟରେ ତିଆରି କରିଛି। ତେଣୁ ଆପଣମାନେ ଜାଣନ୍ତୁ, ବଜାରରେ ଯେଉଁ ବାଣ ସବୁ ବିକ୍ରି ହେଉଛି, ଅଧିକାଂଶ ବିଦେଶୀ ବାଣ ଏବଂ ଅତି ଉଚ୍ଚ ବିସ୍ଫୋରଣ ହୋଇଥାଏ। ତେଣୁ ଆପଣମାନେ ଦୟାକରି ସେଭଳି ବାଣଠାରୁ ଦୂର ରହିବାକୁ ଚେଷ୍ଟା କରନ୍ତୁ। ତାପରେ ଛୋଟ ପିଲାଙ୍କ ଠାରୁ ଆପଣମାନେ ଏଇ ବାଣକୁ ଦୂରରେ ରଖନ୍ତୁ, କାରଣ ଛୋଟ ପିଲାମାନେ ବାଣ ବିଷୟରେ ତାଙ୍କର ଧାରଣା ନଥାଏ। ବେଳେବେଳେ ଛୋଟ ପିଲାମାନେ ଫୁଟାଇବାକୁ ଯାଇ ନିଜର ମୁହଁ, ଆଖି, ଆଙ୍ଗୁଳି ନଷ୍ଟ କରିଦେଇଥାନ୍ତି। ତେଣୁ ଆପଣମାନେ ତାଙ୍କୁ ବାଣଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ତା ସଙ୍ଗେ ସଙ୍ଗେ ଆପଣମାନେ ପଶୁପକ୍ଷୀ ଠାରୁ ବାଣକୁ ମଧ୍ୟ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଜାଣନ୍ତି, ବେଳେବେଳେ କିଛି ଯୁବକ ବନ୍ଧୁ ଆନନ୍ଦ ପାଇବା ସେ ଉଦ୍ଦେଶ୍ୟରେ, ଖୁସି ପାଇବା ଉଦ୍ଦେଶ୍ୟରେ କୁକୁର, ବିଲେଇ, ଛେଳି, ମେଣ୍ଢା ବେକରେ କିମ୍ବା ଲାଞ୍ଜରେ ବାଣକୁ ବାନ୍ଧି ଦେଇଥାନ୍ତି, ଯାହାଫଳରେ କି ସେମାନେ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ଡରି ନିଜ ଘରେ ହେଉ କିମ୍ବା ପଡ଼ୋଶୀଙ୍କ ଘରେ, ପାଳ ଗଦାରେ, ଧାନ ଗଦାରେ, ଆସବାବପତ୍ରରେ ସେମାନେ ଯାଇ ଲାଖି ଯାଆନ୍ତି, ଯାହାଫଳରେ କି ଅଗ୍ନି ସଂଯୋଗ ହୁଏ, ଧନ ଜୀବନର ନଷ୍ଟ ହୋଇଥାଏ। ତେଣୁ ଆପଣମାନେ ସେଥିପାଇଁ ବହୁ ମାତ୍ରାରେ ସଚେତନ ହେବା ଦରକାର। ପରବର୍ତ୍ତୀ ସମୟରେ ଆପଣମାନେ ଯେଉଁ ଅତି ଉଚ୍ଚ ବିସ୍ଫୋରକ ବାଣ ବ୍ୟବହାର କରୁଛନ୍ତି, ତାଦ୍ୱାରା ଆମର କ'ଣ କ୍ଷତି ହେଉଛି, ତାହା ଜାଣିବା ନିହାତି ଦରକାର। ଆପଣମାନେ ଜାଣିଛନ୍ତି, 60 ଡେସିବେଲ ହେଉଛି ନର୍ମାଲ ସାଉଣ୍ଡ, କିନ୍ତୁ 75 ଡେସିବେଲରୁ 85 ଡେସିବେଲ ଆମ ଶରୀର ପ୍ରତି କ୍ଷତିକାରକ। ତେଣୁ ବଜାରରେ ଯେଉଁ ଅତି ଉଚ୍ଚ ବିସ୍ଫୋରଣ ବାଣ ବିକ୍ରି ହେଉଛି, ସେ ଆମ ଶରୀର ପ୍ରତି ସମ୍ପୂର୍ଣ୍ଣ ମାତ୍ରାରେ କ୍ଷତିକାରକ। ବିଶେଷ କରି ଅତି ଉଚ୍ଚ ବିସ୍ଫୋରଣ ବାଣ ଯୋଗୁଁ ଉଚ୍ଚ ରକ୍ତଚାପ, ହୃଦଘାତ ଓ ବିଭିନ୍ନ ପ୍ରକାର ସ୍ନାୟୁ ଜନିତ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଆପଣ ସେଥିପାଇଁ ନିଶ୍ଚିତ ଭାବେ ସଜାଗ ହେବା ଦରକାର ବା ସଚେତନ ହେବା ଦରକାର। ତା ସଙ୍ଗେ ସଙ୍ଗେ ବେଳେବେଳେ ଅତି ଉଚ୍ଚ ବିସ୍ଫୋରଣ ହେବା ଦ୍ୱାରା ଆମର କର୍ଣ୍ଣପଥ ନଷ୍ଟ ହୋଇଥାଏ। ତେଣୁ ଆପଣ ସେଥିପାଇଁ ମଧ୍ୟ ସଚେତନ ରହିବା ଉଚିତ। ତେଣୁ ଆପଣମାନେ ଯଦି ଛୋଟ ବାଳକ ବା ନବଜାତ ଶିଶୁ, ପଶୁପକ୍ଷୀ ଏବଂ ରୋଗୀଙ୍କ ଠାରୁ ଏହି ବାଣକୁ ନିବୃତ୍ତ ରଖନ୍ତି, ତାହେଲେ ଆପଣ ଖୁସିରେ ଦୀପାବଳି ବା ଏଇ ବାଣ ଉତ୍ସବକୁ ଠିକ୍ ଭାବେ ଆପଣ ଏନ୍ଜୟ କରିପାରିବେ, ଖୁସି ମନାଇ ପାରିବେ। ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଇଯାଉଛି। ହ୍ୟାପି ଦୀପାବଳି।